ଗୋପବନ୍ଧୁ ହେଉଛନ୍ତି ଏ ଦୁନିଆରେ ମାନବବାଦର ଏକ ନିଆରା ଉଦାହରଣ। ବ୍ୟକ୍ତିବାଦର ଉର୍ଦ୍ଧ୍ୱରେ ରହି ସବୁବେଳେ ସାମଗ୍ରିକ ବିକାଶ ଓ ସାମାଜିକ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ଏପରିକି ଯେତେବେଳେ ସମାଜ ମଙ୍ଗଳ ଜାତୀୟ ମଙ୍ଗଳର ପ୍ରଶ୍ନ ଉଠିଛି, ସେ ସବୁବେଳେ ନିଜର ଜୀବନ ନିଜର ପୁତ୍ର ଜୀବନଠୁ ବି ଜାତୀୟ କାର୍ଯ୍ୟ ଓ ସମାଜ ମଙ୍ଗଳକୁ ଅଗ୍ରାଧିକାର ଦେଇଥିଲେ। ଗୋପବନ୍ଧୁ ଥିଲେ ଏଥରା ବୁକୁରେ ମାନବବାଦର ସାରଥି, ଦୁନିଆରେ କାହିଁ ତାଙ୍କ ପରି ଜଣେ ଦୁଃଖୀ ମଣିଷର ସାଥୀ। ଗୋପବନ୍ଧୁ ଥିଲେ ଏଥରା ବୁକୁରେ ମାନବବାଦର ସାରଥି, ଦୁନିଆରେ କାହିଁ ତାଙ୍କ ପରି ଜଣେ ଦୁଃଖୀ ମଣିଷର ସାଥୀ। ହାରିଲେ ଜୀବନ ହରାଇଲେ ସୁତ ଜାତୀୟ ମଙ୍ଗଳ ପାଇଁ, ଜଗତ ଜନଙ୍କ ସେବା କରି ଗଲେ ନିଜେ ସମହର ହୋଇ, କେତେ ଗୌରବମୟ କୀର୍ତ୍ତି ରାଜି ଯାର ଭାଷା, ମହାନ ଭୂମି ମୋଡ଼ିଶା, ମହାନ ଭୂମି ମୋଡ଼ିଶା, ମହାନ ଭୂମି ମୋଡ଼ିଶା, ମହାନ ଭୂମି ମୋଡ଼ିଶା, ମହାନ ଭୂମି ମୋଡ଼ିଶା। ଗୋପବନ୍ଧୁଙ୍କର ଆଭିମୁଖ୍ୟରେ ସବୁବେଳେ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ବସୁଧୈବ କୁଟୁମ୍ବକମର ଭାବନା ପରିଲକ୍ଷିତ ହେଉଥିଲା। ଗଣତନ୍ତ୍ର ଓ ବିଶ୍ୱ କଲ୍ୟାଣ ଚେତନା ପ୍ରତିଷ୍ଠା ପାଇଁ ସେ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଥିଲେ। ସେଥିପାଇଁ ସେ ଗାଇ ଉଠିଥିଲେ, ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତିରକ୍ତ ବିନ୍ଦୁ। ଅଙ୍ଗୀକାର ତା ଆଚରଣେ ଥିଲା ଆଭିମୁଖ୍ୟ ଗଣତନ୍ତ୍ର, ବିଶ୍ୱ ଚେତନା ବିଶ୍ୱ ଭାବନା ବିଶ୍ୱ କଲ୍ୟାଣର ମନ୍ତ୍ର। ଅଙ୍ଗୀକାର ତା ଆଚରଣେ ଥିଲା ଆଭିମୁଖ୍ୟ ଗଣତନ୍ତ୍ର, ବିଶ୍ୱ ଚେତନା ବିଶ୍ୱ ଭାବନା ବିଶ୍ୱ କଲ୍ୟାଣର ମନ୍ତ୍ର। ଅମିତ କାରୁଣିକ ଅମର୍ତ୍ତ୍ୟ ସନ୍ଧାନୀ ଅନାବିଳ ପୁଣ୍ୟ ଆତ୍ମା, ତୁମ ବିଭାବେ ମୁଖରିତ ଜାତି ଯଶ ସିଗାଥ ଗରିମା, କେତେ ଗୌରବମୟ କୀର୍ତ୍ତି ରାଜି ଯାର ଭାଷା, ମହାନ ଭୂମି ମୋଡ଼ିଶା, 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 ମହାନ ଭୂମି ମୋଡ଼ିଶା।